ଭାରତଯୋଡ଼ ଯାତ୍ରାରେ କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀଙ୍କ କମାଲ। ତେଲେଙ୍ଗାନାର ଭଦ୍ରାଚଲମରେ ଆଦିବାସୀଙ୍କ ଗହଣରେ ନାଚିଛନ୍ତି ରାହୁଲ। ଭାରତଯୋଡ଼ ଯାତ୍ରାକୁ ସ୍ୱାଗତ କରିବା ପାଇଁ ସ୍ଥାନୀୟ କଂଗ୍ରେସ କମିଟି ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେଠାରେ କୋମୁ କୋୟା ଆଦିବାସୀମାନେ ସୁସଜ୍ଜିତ ପୋଷାକ ପିନ୍ଧି ନୃତ୍ୟ ପରିବେଷଣ କରିଥିଲେ। ପାରମ୍ପରିକ ବାଦ୍ୟରେ ସେମାନେ ମସଗୁଲ ହୋଇଥିବା ବେଳେ ସେମାନଙ୍କ ସହିତ ନାଚିଥିଲେ ରାହୁଲ ଗାନ୍ଧୀ। ପୂର୍ବରୁ ତେଲେଙ୍ଗାନାର ନାରାୟଣପେଟ ଜଙ୍ଗଲ ଜିଲ୍ଲାରେ କଳାକାରଙ୍କ ସହିତ ଢୋଲ ଖେଳିବାର ଭିଡିଓ ଚର୍ଚ୍ଚାର ପରିସରକୁ ଆସିଥିଲା। 2019ରେ ବି ରାହୁଲ ଛତିଶଗଡ଼ ରାୟପୁରରେ ଆଦିବାସୀଙ୍କ ଗହଣରେ ନାଚିଥିଲେ। ଗତ ସେପ୍ଟେମ୍ବର 7 ତାରିଖରୁ କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ଭାରତଯୋଡ଼ ଯାତ୍ରା ପ୍ରତି ବିପୁଳ ସମର୍ଥନ ପ୍ରକାଶ ପାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶରେ ଅଭିଯାନ ଶେଷ ହୋଇଛି।